ଆଜିଠୁ ଇତିହାସ ପାଲଟିବ ଧାରା 370। ଆଜକୁ 4 ବର୍ଷ 4 ମାସ ଏବଂ 6 ଦିନ ତଳେ ମୋଦି ସରକାର ନେଇଥିବା ନିଷ୍ପତ୍ତି ଉପରେ ଆଜି ବାଜିଲା ସୁପ୍ରିମ ମୋହର। ସେତିକି ନୁହେଁ, ରାଜ୍ୟକୁ ଜମ୍ମୁ କାଶ୍ମୀର ଏବଂ ଲଦାଖ ଏପରି 2 ଭାଗରେ ବାଣ୍ଟିବା ଏବଂ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବା ନିଷ୍ପତ୍ତି ମଧ୍ୟ ଠିକ୍ ଥିଲା। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କର ଏସବୁ ନିଷ୍ପତ୍ତିକୁ ବୈଧ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ମୋଦି ସରକାରଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ 23ଟି ମାମଲା ଦାୟର ହୋଇଥିଲା। ଏ ସମସ୍ତ ଅଭିଯୋଗକୁ ଶୁଣିବା ପରେ ସୁପ୍ରିମକୋର୍ଟ ସେପ୍ଟେମ୍ବରରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଉ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ବି ଆର୍ ଗବଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ସୁପ୍ରିମକୋର୍ଟ କହିଥିଲେ, ଧାରା 370 ହଟାଇବା ରାଷ୍ଟ୍ରପତିଙ୍କ ଅଧିକାର ରହିଛି। ଧାରା 370 ଉଚ୍ଛେଦ ନିଷ୍ପତ୍ତି ସାମ୍ବିଧାନିକ ଭାବେ ଠିକ୍। ସମ୍ବିଧାନର ସବୁ ନିୟମ ଏବେ ଜମ୍ମୁ କାଶ୍ମୀରରେ ଲାଗୁ କରାଯିବ। ଏହି ଧାରା ଉଚ୍ଛେଦ ନିଷ୍ପତ୍ତି ଜମ୍ମୁ କାଶ୍ମୀରର ଏକୀକରଣ ପାଇଁ ଉଦ୍ଦିଷ୍ଟ ଥିଲା। ଧାରା 370 ହଟାଇବା ପଛରେ କୌଣସି ଦୁର୍ଭାବନା ନଥିଲା। ଜମ୍ମୁ କାଶ୍ମୀରରେ ନିର୍ବାଚନ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ। 2024 ସେପ୍ଟେମ୍ବର 30 ସୁଦ୍ଧା ଏଠାରେ ନିର୍ବାଚନ କରାଯାଉ। ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଜମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ। ମିଶ୍ରଣ ପରେ ଜମ୍ମୁ କାଶ୍ମୀରର ଆଉ ସ୍ୱତନ୍ତ୍ର ମାନ୍ୟତା ରହିବ ନାହିଁ। ଲଦାଖକୁ ଅଲଗା କରିବା ନିଷ୍ପତ୍ତି ମଧ୍ୟ ବୈଧ ଥିଲା। ଏଥିସହିତ ଜମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଦେବାକୁ ମଧ୍ୟ କହିଛନ୍ତି କୋର୍ଟ। ସୂଚନା ଥାଉ କି ଧାରା 370 ଉଚ୍ଛେଦ ବିରୋଧରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଓ ନ୍ୟାସନାଲ୍ କଂଗ୍ରେସ। ଆଜି ଏହି ମାମଲାର ଶୁଣାଣି କରିଥିଲେ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।